ମା ପାଇଁ 25ଟି ପ୍ରେରଣାଦାୟକ କଥା। 1, ମା ହେଉଛନ୍ତି ସେ ଜଣେ ଯାହା ଆମ ପାଇଁ ସବୁକିଛି ବର୍ଜନ କରିଥାଏ। 2, ମାଙ୍କ ପ୍ରେମ ପୃଥିବୀର ସବୁଠୁ ଶୁଦ୍ଧ ଭାବନା। 3, ଯେଉଁଠି ଦୁଃଖ ଅଛି, ସେଠି ମାଙ୍କ କୋଳ ଅଛି। 4, ମା ମାନେ ଅନ୍ତଃକରଣର ଭଗବତୀ। 5, ମାଙ୍କ ଆଶୀର୍ବାଦ ଛାଡ଼ି ଜୀବନରେ କେବେ ସଫଳତା ମିଳିପାରେ ନାହିଁ। 6, ମା ହେଉଛନ୍ତି ସେଇ ଆଲୋକ ଯିଏ ଅନ୍ଧକାର ରାସ୍ତାକୁ ଆଲୋକିତ କରନ୍ତି। 7, ମାଙ୍କ ହସିରେ ସର୍ବଶ୍ରେଷ୍ଠ ଶାନ୍ତି ଥାଏ। 8, ମା ହେଉଛନ୍ତି ଆମ ପ୍ରଥମ ଗୁରୁ। 9, ମାଙ୍କ ପାଇଁ କରାଯାଇଥିବା ସେବା ସତ୍ୟରେ ଭଗବାନଙ୍କ ସେବା। 10, ଯେଉଁଠାରେ ମାଙ୍କ ଆଶୀର୍ବାଦ ଅଛି, ସେଠି ସଫଳତା ଆସିଥାଏ। 11, ମା ହେଉଛନ୍ତି ଏକ ଏମିତି ପୁସ୍ତକ ଯାହା ଜୀବନ ଶିଖାଏ। 12, ମାଙ୍କ କଥା ମଧୁର, ସେଠି ଥାଏ ଶକ୍ତି ଓ ସାହସ। 13, ମାଙ୍କ ପାଇଁ କରାଯାଇଥିବା ଛୋଟ ଉପହାର ମଧ୍ୟ ବିଶ୍ୱ ଅର୍ଜନ କରିପାରିବ। 14, ମାଙ୍କ ଚିନ୍ତା ସର୍ବଦା ଆମ ପାଇଁ ଥାଏ। 15, ମା ହେଉଛନ୍ତି ଏମିତି ଦୀପ ଯିଏ ନିଜକୁ ଜଳାଇ ଆମକୁ ଆଲୋକ ଦିଅନ୍ତି। 16, ମାଙ୍କୁ କେବେ ମଧ୍ୟ ଦୁଃଖ ଦେବା ଉଚିତ ନୁହେଁ। 17, ଯିଏ ମାଙ୍କୁ ସମ୍ମାନ କରେ, ସେ ଜୀବନରେ କେବେ ହାରେ ନାହିଁ। 18, ମାଙ୍କ ମୁହଁର ହସ ଆମର ସମସ୍ତ ଦୁଃଖ ହରିନିଏ। 19, ମାଙ୍କ ପାଖରେ ରହିବା ଅର୍ଥ ଭଗବାନଙ୍କ ପାଖରେ ରହିବା। 20, ମା ମନ କେବେ ଖାଲି ରହେନି, ସେ ସବୁବେଳେ ଆମ ପାଇଁ ଚିନ୍ତା କରନ୍ତି। 21, ମାଙ୍କ ପ୍ରେମ ସମାନରେ ଖୋଜିଲେ ମିଳେ ନାହିଁ। 22, ମା ହେଉଛନ୍ତି ଆମ ଜୀବନର ସ୍ତମ୍ଭ। 23, ମାଙ୍କ ଉପରେ ସଦା ଭରସା ରଖ। 24, ମା ହେଉଛନ୍ତି ଶକ୍ତି, ଧୈର୍ଯ୍ୟ ଓ ସମର୍ପଣର ପ୍ରତିମୂର୍ତ୍ତି। 25, ମା ନଥିଲେ ଆମେ କେହି ନୁହଁ।